ଆପଣମାନେ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରିବେ ଏବଂ ତାଙ୍କ ସହିତ ଆପଣମାନେ ତାଳ ଦେଇକିରି ତାଙ୍କ ପାଇଁ ବ୍ୟବସ୍ଥା କରିପାରିବେ। କେନ୍ଦୁଝର ଜିଲ୍ଲାରେ ମଧ୍ୟ କେତେକ ବର୍ଗର ଅତି ସମ୍ବେଦନଶୀଳ ଆଦିବାସୀ ଗୋଷ୍ଠୀ ବା ପିଭିଟିଜି ଭାଇ ଭଉଣୀମାନେ ବାସ କରନ୍ତି। ମୁଁ ଜାଣିବାକୁ ପାଇଲି ଯେ ଏହି ଜିଲ୍ଲାରେ ଜୁଆଙ୍ଗ ପାଉଡି ଭୂୟାଁ ମାନେ ବସବାସ କରୁଛନ୍ତି, ଯେଉଁମାନେ ପିଭିଟିଜି ଅନ୍ତର୍ଗତ। ପାଉଡି ଭୂୟାଁ ଆଦିବାସୀ ସମ୍ପ୍ରଦାୟରେ ସଂଶ୍ଳିଷ୍ଟ ନଥିଲେ କି ପିଭିଟିଜି ନଥିଲେ। ପରବର୍ତ୍ତୀ ସମୟରେ ଏଇ କେତେ ଦିନ ହେଲା, ବୋଧେ 15 ଦିନ ହେଲା, ତାଙ୍କ ପିଭିଟିଜିରେ ତାଙ୍କୁ ସଂଶ୍ଳିଷ୍ଟ କରାଯାଇଛି। ମୁଁ ଦେଶର ବିଭିନ୍ନ ସ୍ଥାନକୁ ଗ୍ରସ୍ତ କରିବା ସମୟରେ ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ, ବିଶେଷ କରି ପିଭିଟିଜି ଭାଇ ଭଉଣୀମାନଙ୍କ ସହିତ ଆଳାପ ଆଲୋଚନା କରୁଛି। ଆଜି ଏଠାକୁ ଆସିବା ପୂର୍ବରୁ ମୁଁ ଗୋନାସିକା ଯାଇଥିଲି। ସେଠାରେ ତାଙ୍କ ସହିତ ମୁଁ ଆପଣଙ୍କୁ ଏ ବିଷୟରେ କହିସାରିଛି। ଆପଣମାନେ ଜାଣି ଖୁସି ହେବେ ଯେ ଗତ ଜୁନ ମାସରେ ସାରା ଭାରତରେ ପିଭିଟିଜି ଭାଇ ଭଉଣୀମାନଙ୍କୁ ମୁଁ ରାଷ୍ଟ୍ରପତି ଭବନକୁ ଡାକିଥିଲି। ଦେଶର ବିକାଶକୁ ଯଦି କୌଣସି ସମ୍ପ୍ରଦାୟ ବା ଗୋଷ୍ଠୀ ବଞ୍ଚିତ ହୋଇଯାଏ, ତାହେଲେ ଆମେ ତାହାକୁ ସାମଗ୍ରିକ ବିକାଶ ବୋଲି କହିପାରିବା ନାହିଁ। ସେଥିପାଇଁ ଆଦିବାସୀମାନଙ୍କ ମଧ୍ୟରେ ଯେଉଁମାନେ ଅଧିକ ଅନଗ୍ରସର, ସେମାନଙ୍କର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ସୁଖର କଥା, ଭାରତ ସରକାର ଏହି ବର୍ଗକୁ ସଶକ୍ତିକରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଜନମନ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହା ପିଭିଟିଜି ଭାଇ ଭଉଣୀମାନଙ୍କ ନିମନ୍ତେ ଜୀବିକା ଏବଂ ଜୀବନ ଜୀବିକାର ଏବଂ ଦକ୍ଷତା ବଢ଼େଇବାର, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ, ଟ୍ୟାପ୍ ଯୋଗେ ଜଳ, ପରିମଳ, ପୁଷ୍ଟି ସାଧନ ଆଦି ମୌଳିକ ସୁବିଧା ସୁଯୋଗ ଉପଲବ୍ଧି କରିବା ବିଶେଷ ସହାୟକ ହୋଇଛନ୍ତି। କିନ୍ତୁ ସେ ଯୋଉ ଜିନିଷ ପାଇଁ ସେ ଚିନ୍ତା କରିଛନ୍ତି, ସଚିନ୍ତା ସୁଚିନ୍ତିତ ଅଛନ୍ତି, ସେ ଯୋଉ ସୁଚିନ୍ତିତ ତାଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ସେ ବିଷୟକୁ ଦେଖିବା ଆମମାନଙ୍କୁ ମଧ୍ୟ କର୍ତ୍ତବ୍ୟ ରହିଛି। କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ, ଆମମାନଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି କି ସେମାନେ ପହଞ୍ଚିବା ଦରକାର। ସେ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେବା ଉଚିତ ନୁହଁ। କେବଳ ପିଭିଟିଜି ନୁହନ୍ତୁ, ସବୁ ଆଦିବାସୀ ବର୍ଗର ଭାଇ ଭଉଣୀମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବନ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସୁଖର କଥା, ଆଦିବାସୀ କଳା, ସଂସ୍କୃତି, ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ଏବଂ ଆଦିବାସୀ ସ୍ୱାଭିମାନର ସୁରକ୍ଷା ନିମନ୍ତେ ପ୍ରୟାସ କରାଯାଉଛି। ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ, ଅର୍ଥାତ୍ ନଭେମ୍ବର ମାସ 15 ତାରିଖ ଦିନଟିକୁ ଜନଜାତୀୟ ଗୌରବ ଦିବସର ମର୍ଯ୍ୟାଦା ପ୍ରଦାନ କରାଯାଇଛି। ତାହା ସାରା ଦେଶର ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟମାନଙ୍କରେ ସ୍ଥାପନ କରାଯାଉଛି। ଚଳିତ ମାସ 10 ତାରିଖ ଦିନ ନୂଆଦିଲ୍ଲୀଠାରେ ଆୟୋଜିତ ଆଦି ମହୋତ୍ସବରେ ମୁଁ ଯୋଗ ଦେଇଥିଲି। ସେହି ଉତ୍ସବରେ ଜନଜାତୀୟ ସମୁଦାୟର ସାଂସ୍କୃତିକ ବିବିଧତା ଓ ସମୃଦ୍ଧି ପ୍ରଦର୍ଶିତ ହୋଇଥିଲା। ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଓ କ୍ଲାଇମେଟ ଚେଞ୍ଜ ପୃଥିବୀ ପାଇଁ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ବର୍ତ୍ତମାନ ସମୟରେ ଆହ୍ୱାନ ହେଉଛି ପ୍ରକୃତି ଅନୁକୂଳ ଜୀବନ ଯାପନ, ପ୍ରକୃତିକୁ ସମ୍ମାନ ଜଣାଇବା ଏବଂ ପ୍ରାକୃତିକ ସମ୍ବଳର ସର୍ବନିମ୍ନ ବ୍ୟବହାର କରିବା ଆଦିବାସୀ ଜୀବନଶୈଳୀର ଅଙ୍ଗ ଅଟେ। ଆଦିବାସୀମାନେ ପ୍ରକୃତି ପୂଜା କରନ୍ତି, ପ୍ରକୃତିକୁ ଭଗବାନ ଭାବରେ ସେମାନେ ପୂଜା କରନ୍ତି, ଯୋଉଟାକୁ ଆମେ ପଞ୍ଚଭୂତ କହୁଛୁ: ସୂର୍ଯ୍ୟ, ପୃଥିବୀ, ହାୱା, ପାଣି, ଏ ଆକାଶ, ଏ ସବୁକୁ ମଧ୍ୟ ସେମାନେ ପୂଜା କରନ୍ତି। ଭଗବାନଙ୍କୁ ତ ଆମେ ଉପଲବ୍ଧି କରିଛୁ, ଅନୁଭବ କରିଛୁ, କିନ୍ତୁ ତାକୁ ଦର୍ଶନ କରିନୁ। କିନ୍ତୁ ଏବେ ଆମେ ଦର୍ଶନ ବି କରୁଛୁ, ତା ସହିତ ଆମେ ବଞ୍ଚୁଛୁ ବି, ତାକୁ ମଧ୍ୟ ଉପଲବ୍ଧି କରୁଛୁ, ତାର ବ୍ୟବହାର କରୁଛୁ। ସୂର୍ଯ୍ୟଙ୍କ ବିନା ଆମେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେଇଭଳିଆ ହାୱା ବିନା ଆମେ ବଞ୍ଚି ପାରିବା ନାହିଁ। ତେଣୁ ଏଗୁଡାକୁ ସେମାନେ ପୂଜା କରନ୍ତି। ପ୍ରକୃତିକୁ ସମ୍ମାନ ଜଣାଇବା ଏବଂ ପ୍ରାକୃତିକ ସମ୍ବଳର ସର୍ବନିମ୍ନ ବ୍ୟବହାର କରିବା ଆଦିବାସୀ ଜୀବନଶୈଳୀର ଅଙ୍ଗ ଅଟେ। ଆମେ ସମସ୍ତେ ଆଦିବାସୀ ଭାଇ ଭଉଣୀମାନଙ୍କ ଠାରୁ ଜୀବନର ଏହି ମୂଲ୍ୟବୋଧ ଶିକ୍ଷା କରିବା ଉଚିତ। ସମସ୍ତେ ଶିଖିବା ଉଚିତ। ତାଙ୍କଠାରୁ ବହୁତ ଜିନିଷ ଶିଖିବାର ଅଛି। ସେମାନେ ଦେଖିବାରେ ଯେମିତି ହଉ, ତାଙ୍କର ବେଶଭୂଷା ଯେମିତି ହଉ, କିନ୍ତୁ ତାଙ୍କର ଯିବା ସେ ଅହିଂସାର ରୁଦ୍ଧିମନ୍ତ ପ୍ରତୀକ ସେମାନେ। ଆମେ ଯଥାସମ୍ଭବ କମ ପ୍ରାକୃତିକ ସଂସଦ ବ୍ୟବହାର, ପ୍ରାକୃତିକ ସମ୍ପଦର ବ୍ୟବହାର ବିନା ତ ଆମେ ବଞ୍ଚି ପାରିବା ନାହିଁ, କିନ୍ତୁ ଆମେ କମ ସେ କମ ଯେମିତି ୟୁଜ୍ କରିପାରିବା, ସେଇଭଳିଆ ଭାବରେ ଯଦି ଆମର ବ୍ୟବହାରକୁ ଆମେ ପରିବର୍ତ୍ତନ କରିବା, ତାହେଲେ ପ୍ରକୃତି ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପକାଇ ଏକ ସୁଖୀ ଜୀବନଯାପନ କରିପାରିବା। ଏହାଦ୍ୱାରା ଆମେ ଆମ ଉତ୍ତର ପିଢ଼ିକୁ ଏକ ସୁନିଶ୍ଚିତ ଭବିଷ୍ୟତ ପ୍ରଦାନ କରିବା। ଆଜି ସିନା ପ୍ରକୃତି ରହିଛି, ତାକୁ ଯଦି ଏପରି ଭାବରେ ତାର ଉପରେ ଯଦି ଆଘାତ ଦିଆଯାଏ, ତାହେଲେ ଦିନେ ନା ଦିନେ ପ୍ରକୃତି ପୁରା ଭାବରେ ନଷ୍ଟ ହେଇଯିବ ଏବଂ ଜୀବଜଗତ, ମନୁଷ୍ୟ ସହିତ ଜୀବଜଗତ ପୁରା ନିଶ୍ଚିହ୍ନ ହେଇଯିବ ଏ ପୃଥିବୀରୁ। ସଜ୍ଜନ ମଣ୍ଡଳୀ, ଆଦିବାସୀ ମଧ୍ୟ ସମାନତା ଏବଂ ଗଣତାନ୍ତ୍ରିକ ମୂଲ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତି। ମୁଁ ନୁହେଁ, ଆମେ ଆବୁଆ ଆବୁଆ କହତେ, we the people of India, ସମ୍ବିଧାନରେ ଲେଖା ହେଇଛି। ସେଭଳିଆ ସେମାନେ କହନ୍ତି ଆବୁଆ, ଆଜ୍ଞା କୁହନ୍ତି ନାହିଁ, ଆମ ସମସ୍ତଙ୍କର। ଏହା ଆଦିବାସୀ ସମାଜର ମୂଳ ମନ୍ତ୍ର। ଆଦିବାସୀ ସମାଜରେ ସ୍ତ୍ରୀ ପୁରୁଷ ମଧ୍ୟରେ ଭେଦଭାବ ନାହିଁ କହିଲେ ଚଳେ। ଏହି ଦୃଷ୍ଟିଭଙ୍ଗୀ ମହିଳା ସଶକ୍ତିକରଣର ଆଧାର। ଏହି ମୂଲ୍ୟବୋଧକୁ ଆମେ ସମସ୍ତେ ଆପଣାଇଲେ ମହିଳା ସଶକ୍ତିକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଆମେ ସମସ୍ତେ ଜାଣେ, ଭାରତବର୍ଷରେ ଏଇଠି ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଅଧାରୁ ଅଧିକ ଜାଣି ମୁଁ ଖୁସି ହେଲି, କାହିଁକି ନା ଭାରତବର୍ଷରେ ଆଧା ଆବାଦୀ, ଅଧା ସଂଖ୍ୟା ହେଉଛନ୍ତି ମହିଳା। ଆମେ ଯଦି ଭାରତବର୍ଷକୁ ଗୋଟିଏ ମନୁଷ୍ୟ ସହିତ, ମନୁଷ୍ୟର ଅଙ୍ଗ ସହିତ ଯଦି ତୁଳନା କରୁ, ତାହେଲେ ଗୋଟେ ଅଙ୍ଗ ଯଦି ଦୁର୍ବଳ ହେଇଯାଏ କୌଣସି କାରଣରୁ, ତାହେଲେ ଆମେ ତାକୁ କଣ କହିପାରିବା? ତାକୁ ଏକ ସୁସ୍ଥ ଶରୀର କହିପାରିବା ନାହିଁ। ସେଇଭଳିଆ ଭାରତର ମହିଳା ଶକ୍ତି ଯଦି ନିଶକ୍ତି ହୋଇଯାଏ, ଦୁର୍ବଳ ହେଇଯାଏ, ତାହେଲେ ଭାରତ କେବେ ଏତେ କ୍ଷିପ୍ର ଗତିରେ ଆଗେଇ ପାରିବ ନାହିଁ। ତେଣୁ ମହିଳାମାନଙ୍କୁ ବି ସଶକ୍ତ କରିବାକୁ ହେବ। ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ସରକାର ବହୁତ ଯୋଜନା ମାନ କରିଛନ୍ତି, କିନ୍ତୁ ମହିଳାମାନେ ମଧ୍ୟ ଏବେ ବହୁତ ପ୍ରଚେଷ୍ଟା କରିଛନ୍ତି। ମୁଁ ଧନ୍ୟବାଦ ଦେବି ମହିଳାମାନଙ୍କୁ। ଏବେ ବିଭିନ୍ନ ରାଷ୍ଟ୍ରପତି ହେଲା ପରେ ୟା ଗଭର୍ଣ୍ଣର ଥିଲା ବେଳେ ମଧ୍ୟ ମୁଁ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଯାଉଥିଲି। IIM, IIT କନଭୋକେସନରେ ମୁଁ ଯୋଗ ଦେଉଛି। ସେଠି 55%, 75%, 80%, 60% ମହିଳା ଏବେ ଗୋଲ୍ଡ ମେଡାଲିଷ୍ଟ ପାଉଛନ୍ତି। ଇଏ ଏକ ବହୁତ ସୁଖର କଥା। ଆଗାମୀ ଦିନରେ ଏପରି ଯଦି ଆମେ ଆଗେଇ ଯିବା, ତାହେଲେ ଭାରତବର୍ଷ ଯୋଉଟା କି ଆମେ ସ୍ୱପ୍ନ ଦେଖୁଛୁ, ଭାରତ ସ୍ୱପ୍ନ ଦେଖୁଛି କି 2047 ମସିହା, ଯୋଉଟା କି 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା, 1947 ମସିହାରେ ଯୋଉ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ତାହେଲେ ସେତେବେଳକୁ ଆମେ ଏକ ପୁରା ପୃଥିବୀରେ ଯୋଉଟା ସ୍ୱପ୍ନ ଆମେ ଦେଖୁଛୁ କି ଦିନେ ଭାରତବର୍ଷ ବିଶ୍ୱଗୁରୁ ଥିଲା, ଆମେ ମଧ୍ୟ ବିଶ୍ୱଗୁରୁ ହେବା। ତାହେଲେ ସମସ୍ତେ ମିଳିମିଶିକି, ସମସ୍ତଙ୍କର ସବକା ସାଥ ଆଉ ସବକା ପ୍ରୟାସ, ମାନେ ପ୍ରୟାସ କରୁଛନ୍ତି, ଆଗକୁ ବଢୁଛନ୍ତି। ଏ କେବଳ ଆମର ଆର୍ଥିକ ବ୍ୟବସ୍ଥା, ଆଜି ଆମେ ପଞ୍ଚମ ସ୍ଥାନରେ ଅଛୁ, ଦିନେ ଆମେ ତୃତୀୟ ହେବା, ଦିନେ ଏକ ନମ୍ବର ହେବା, ଏଥିରେ ସନ୍ଦେହ ନାହିଁ।